ଆଜିକାଲିର ଜେନେରେସନ ଲଭ୍ ମ୍ୟାରେଜକୁ ବେଶୀ ପସନ୍ଦ କରୁଛନ୍ତି। ଆପଣ କାହାକୁ ପସନ୍ଦ କରୁଛନ୍ତି କି, ଯାହାକୁ ନିଜର ଲାଇଫ ପାର୍ଟନର ବନିବାକୁ ଚାହୁଁଛନ୍ତି? ତେବେ ଗୋଟେ ଲଭ୍ ମ୍ୟାରେଜ ସକ୍ସେସଫୁଲ ହେବା ଆଗରୁ ବହୁତ ପ୍ରୋବ୍ଲେମ ଆସିଥାଏ, ଯେମିତିକି ଫ୍ୟାମିଲି ଇସ୍ୟୁ, ନହେଲେ କପଲଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଇସ୍ୟୁ, ଏମିତି ବହୁତ ସାରା ସାଇଡ୍ ଇସ୍ୟୁ ଆସିଥାଏ। ଯଦି ଆପଣ ନିଜ ପାର୍ଟନରକୁ ମ୍ୟାରେଜ କରିବାକୁ ଚାହୁଁଛନ୍ତି ଆଉ ତାଙ୍କ ସହ ଲାଇଫ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଆପଣ ଗୋଟେ ଷ୍ଟୋନ୍ ୟୁଜ କରନ୍ତୁ। ଆଉ ସେ ଷ୍ଟୋନ୍ ହେଉଛି ଏହି ରୋଜ କ୍ୱାର୍ଟଜ ଷ୍ଟୋନ୍। ଏହା ହେଉଛି ରୋଜ କ୍ୱାର୍ଟଜର ପେଣ୍ଡେଣ୍ଟ। ମେନ୍ ଜିନିଷ ହେଉଛି ମ୍ୟାରେଜ ପରେ ହେଉଥିବା ପ୍ରୋବ୍ଲେମ। ବହୁତ ଜଣଙ୍କର ମ୍ୟାରେଜ ପରେ ମ୍ୟାରିଟାଲ ପ୍ରୋବ୍ଲେମ ଆସିଥାଏ, ପାର୍ଟନରଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ପ୍ରୋବ୍ଲେମ ରୁହେ, ଟ୍ରଷ୍ଟ ଇସ୍ୟୁ ଆସିଯାଇଥାଏ। ତେବେ ଯଦି ଆପଣ ମ୍ୟାରେଜ କରିସାରିଛନ୍ତି ଆଉ ଆପଣ ନିଜ ପାର୍ଟନର ସହ ଖୁସି ନାହାନ୍ତି, ତାହେଲେ ଆପଣ ନିଜ ବେଡରୁମରେ ଏହି ରୋଜ କ୍ୱାର୍ଟଜର ହାର୍ଟ ସେପ୍ର ଷ୍ଟୋନ୍ ରଖନ୍ତୁ। ଆଉ ଯଦି ଆପଣ ନିଜର ମ୍ୟାରେଜ ଲାଇଫରେ ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରୋଜ କ୍ୱାର୍ଟଜର ଏହି ବ୍ରେସଲେଟକୁ ମଧ୍ୟ ହାତରେ ପିନ୍ଧି ପାରିବେ। ରୋଜ କ୍ୱାର୍ଟଜର ଏହି ମ୍ୟାଜିକ କ୍ରିଷ୍ଟାଲ କିଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ପର୍ସନାଲି ଡିଏମ୍ କରନ୍ତୁ କିମ୍ବା ତଳେ ଦିଆଯାଇଥିବା ନମ୍ବରରେ ଆମ ସହ କଣ୍ଟାକ୍ଟ କରନ୍ତୁ।